ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ମାର୍ଚ୍ଚ ମାସଟି କେମିତି ରହିବ, ତା ବିଷୟରେ ଯେ ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି ପ୍ରଥମେ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କର କାର୍ଯ୍ୟ ଏବଂ ଚାକିରି ଜୀବନ କେମିତି ରହିବ ମାର୍ଚ୍ଚ ମାସ 2025ରେ। ଦେଖନ୍ତୁ କି ମାର୍ଚ୍ଚ ମାସ 2025ରେ କୁମ୍ଭ ରାଶି ଲୋକମାନଙ୍କର କାର୍ଯ୍ୟ ଜୀବନରେ କିଛି ଚ୍ୟାଲେଞ୍ଜ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ନିଜର କଥାବାର୍ତ୍ତା ଶୈଳୀରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ, କାରଣ ଅନ୍ୟଥା ସହକର୍ମୀ ଏବଂ ଉପର ଯେଉଁମାନେ ଆପଣଙ୍କର ସିନିୟର ଅଛନ୍ତି, ସେମାନେ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ କରିକି ଆପଣ ନିଜର ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ହିଁ ଏହି ପରିସ୍ଥିତିକୁ ଆପଣ ସମାଧାନ କରିପାରିବେ। ତେଣୁ କରିକି ଆପଣ ନିଜର ପରିଶ୍ରମକୁ ଭଲ ଭାବରେ ଜାରି ରଖନ୍ତୁ, ଯେମିତିକି ସେଥିରେ କୌଣସି ସମସ୍ୟା ନ ଆସୁ, ନହେଲେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଏବେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଆର୍ଥିକ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଏହି ମାସରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ପାଇଁ ମିଶ୍ରିତ ଫଳାଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ପରିଶ୍ରମ ଫଳ ହିଁ ଆପଣଙ୍କୁ ଫଳାଫଳ ଦେବାକୁ ଯାଉଛି। ତେଣୁ କରିକି ଆପଣ ପରିଶ୍ରମ କରିବାରେ ହେଳା କରନ୍ତୁ ନାହିଁ, କିନ୍ତୁ ଆର୍ଥିକ ଲାଭ ପାଇଁ ଅଧିକ ପ୍ରୟାସ ଆବଶ୍ୟକ ଆପଣଙ୍କ ଜୀବନ ରହିଛି। ତେଣୁ କରିକି ଆପଣ ନିଜ କାମକୁ ଭଲ ଭାବରେ କରନ୍ତୁ। ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚନ୍ତୁ ଏବଂ ଧନ ସଞ୍ଚୟ କେମିତି କରାଯିବ, ତାହା ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କୁ ବେକାରଟାରେ କ୍ଷତି ସହିବାକୁ ପଡ଼ିପାରେ। ଏବେ ଦେଖିବ କି ଆପଣଙ୍କର ପ୍ରେମ ଜୀବନ ଏବଂ ପାରିବାରିକ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ପାରିବାରିକ ଜୀବନରେ ଏହି ମାସରେ କିଛି ଅସୁବିଧା ଆସିବାର ସମ୍ଭାବନା ରହିଛି। ପରିବାର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କର ପରିବାରରେ ମତଭେଦ ହେବ। ତେଣୁ କରିକି ଆପଣ ଯେତେବେଳେ କଥା ହେଉଛନ୍ତି, ସେ ସମୟରେ ଆପଣଙ୍କର ସହନଶୀଳତା ଏବଂ ସମ୍ମାନପୂର୍ଣ୍ଣ ବ୍ୟବହାର ଆବଶ୍ୟକ ରହିଛି। ତେଣୁ କରିକି କଥା ହେବା ସମୟରେ ଆପଣ ନିଜର ଭଲ ବ୍ୟବହାର ଦେଖିବାକୁ ଭୁଲିବେ ନାହିଁ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ନିଜର ସହଯୋଗୀମାନଙ୍କ ସହିତ ସଂଯମ ରଖିବା ଏବଂ ଖରାପ ଶବ୍ଦ ବ୍ୟବହାର କରିଠାରୁ ଆପଣ ଦୂରରେ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ ନାହିଁ, ତ ଏହା ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ସାହାଯ୍ୟ କରିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇ ମାସରେ କିଛି ଉତ୍ଥାନ ପତନ ଆସିବାର ସମ୍ଭାବନା ରହିଛି, ଯେମିତିକି ଆପଣଙ୍କର ମୁଣ୍ଡବିନ୍ଧା, ଅକ୍ଷୟରେ ଜଳାପୋଡ଼ା କିମ୍ବା ଜ୍ୱର ଭଳି ସମସ୍ୟା ଆପଣଙ୍କୁ ଜୀବନରେ ଆସିବାର ସମ୍ଭାବନା ରହିଛି। ନିୟମିତ ତେଣୁ କରିକି ଆପଣ ବ୍ୟାୟାମ କରନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ, ତାହା ସହିତ ଆପଣ ପର୍ଯ୍ୟାପ୍ତ ବିଶ୍ରାମ କରନ୍ତୁ ଏବଂ ଆପଣ ନିଜକୁ ଅଧିକ ଭଲ ରଖିବା ପାଇଁ ଆପଣ ପରିବେଶ ସହିତ ଟିକେ ଖାପ ଖୁଆନ୍ତୁ, ମାନେ ଆପଣ ବାହାରେ ଟିକେ ବୁଲାବୁଲି କରନ୍ତୁ ଭଲ ପରିବେଶରେ, ଯାହା ଆପଣଙ୍କର ଭଲ ଅକ୍ସିଜେନ୍ ପାଇକି ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ